ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହି ଛପା ଦୁର୍ନୀତି ଉପରେ ନିଜର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏଇ ଯୋଉ ବହି ଛପା ଦୁର୍ନୀତି ହେଇଛି, ଏହା ଏକ ନିଶ୍ଚୟ ଦୁର୍ଭାଗ୍ୟଜନକ ଘଟଣା। ଆଉ ଏଇଟା, ଏଇ ଯୋଉ ବହି ଛପା ହେଇଛି, ଆକୁ ଫେରସ୍ତ ନିଆଯିବ, ପିଲାଙ୍କୁ ନୂଆ ବହି ଦିଆଯିବ। ସ୍କୁଲ ତ ଖୋଲିଗଲାଣି, କେତେ ଦିନ ଭିତରେ ବହି ଦିଆଯିବ, ପିଲା କେତେ ପାଠ ପଢିବେ, କୋର୍ସ କେତେ ପଛେଇବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର। ସେ ତ ଅଲଗା ବିଷୟ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଯୋଉଟା ଦେଇଛନ୍ତି ଯେ ଏଇଟା, ଏଇ ଯୋଉ ବହି ଛପାଟା ଗୋଟେ ଷଡ଼ଯନ୍ତ୍ରର ପରିଣତି, ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଏଇଟା ସେ ନିଜ ଇଚ୍ଛାରେ ଦେଇନାହାନ୍ତି। ସେ ଯୋଉ 3 ଜଣିଆ କମିଟି ଗୋଟେ କରିଥିଲେ, ହାଇ ଲେଭେଲ କମିଟି, ସେମାନେ 7 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ରିପୋର୍ଟ ଦେଇଛନ୍ତି। ଆଉ ସେଇ ଆଧାରରେ ସେ ଏ କଥାଟା କହିଛନ୍ତି। ଆଉ ଆକୁ ମଧ୍ୟ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ସିଧା ବିଜେଡି ଦଳର ନାଁ ନେଇକରି ମଧ୍ୟ ସେ କହିଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ କୌଣସି ଦଳ ନାଁ ନେଇନାହାନ୍ତି, ମାତ୍ର ନୀଳଗିରି ବିଧାୟକ ସିଧା ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ସେମାନଙ୍କର ଏଇ ଯୋଉ ଜାଲି, ଏଇ ଯୋଉ ବହି ଜାଲିଆତି ହେଇଛି, ପ୍ରିଣ୍ଟ ଜାଲିଆତି ହେଇଛି, ଏମାନଙ୍କର ଭୂମିକା ରହିଛି। ଯଦି ଆପଣ ବିଷୟଟାକୁ ରାଜନୈତିକ ଚଷମାରେ ନ ଦେଖି ତଥ୍ୟଭିତ୍ତିକ ସମୀକ୍ଷା କରିବେ, ଆପଣ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କଥାଟା କହିଲେ, ଷଡ଼ଯନ୍ତ୍ରର କଥା, କୋଉଠି ନା କୋଉଠି ଏଇଟା ପ୍ରମାଣିତ ହବ ହିଁ ହବ। ମୁଁ ଯାହା ବହିରେ ଦେଖିଲି, ସେଇ ଆଧାରରେ ମୁଁ କିଛି ଆପଣଙ୍କୁ ଉଦାହରଣ ଦେଇ ବୁଝାଇବାକୁ ଚେଷ୍ଟା କରୁଛି। ଆପଣମାନେ ମଧ୍ୟ ତ ସୋସିଆଲ ମିଡ଼ିଆରେ ଦେଖିଥିବେ ବହୁତ ଗୁଡ଼ିଏ ବିଷୟ, ଯୋଉଟାକି ଚାରିଆଡ଼େ ପ୍ରଚାରିତ ହଉଛି। ଆପଣ ଯଦି ଭୁଲ କଥା, ତ୍ରୁଟି କଥା ଦେଖିବେ, ପ୍ରିଣ୍ଟ ମିଷ୍ଟେକ୍ କଥା, ପ୍ରିଣ୍ଟ ମିଷ୍ଟେକ୍ ଆମର ସାଧାରଣତଃ ହୁଏ, ବନାନରେ ଭୁଲ ହୁଏ। ଆକାର, ହର୍ଷଇକାର ଜାଗାରେ ଦୀର୍ଘଇକାର ହେଇପାରେ, ହର୍ଷଉକାର ଜାଗାରେ ଦୀର୍ଘଉକାର ହେଇପାରେ, କିମ୍ବା ଜ ଫଳା ଜାଗାରେ ବ ଫଳା ଦିଆଯାଇପାରେ। ଏଇଭଳିଆ ତ୍ରୁଟି, ଏଇଟା ଗୋଟେ ମାଇନର ମିଷ୍ଟେକ୍। ଏଇଟା ସବୁ ବର୍ଷ ହୁଏ, ସବୁ ବହିରେ ଟିକେ ନିଖେ ରୁହେ। ସେଇଟା ଗୋଟେ ବଡ଼ ଘଟଣା ନୁହଁ। କିନ୍ତୁ ଆମର ବର୍ତ୍ତମାନ ଏବେ ଯୋଉ 1600 1700 ଭୁଲ ହେଇଛି ବୋଲିକି ଯୋଉଟା ଅଛି, ସେଇଟାକୁ ଆପଣ ଭଲ ଭାବେ ଯଦି ଦେଖିବେ, ସେଇଟା କ'ଣ ହେଇଛି, ଆପଣଙ୍କୁ ଦି ଚାରିଟା ଉଦାହରଣ ଦେଲେ ଆପଣ ଠିକ ସେ ବୁଝିପାରିବେ। ଧର୍ମପଦ, ଧର୍ମପଦ ଜଣେ ରଙ୍ଗ ମିସ୍ତ୍ରୀ। ଏଇଟା କେବେ ମଧ୍ୟ ଯିଏ ଏଇ ବହିର ପାଣ୍ଡୁଲିପି ଲେଖିଥିବ, ସେ କେବେ ମଧ୍ୟ ଏଇ କଥା ଲେଖିନଥିବ। କାହିଁକି? ସେ ନିଶ୍ଚୟ ଜଣେ ଓଡ଼ିଆ ବ୍ୟକ୍ତି ହେଇଥିବ। କିମ୍ବା କୋଣାର୍କ ମନ୍ଦିର କୋଣ କାଲିଫର୍ଣ୍ଣିଆରେ ନା କୋଉଠି ଗୋଟେ ଅଛି ବୋଲି ଲେଖା ହେଇଛି। ଏଇଟା କୋଉ ଓଡ଼ିଆ ଜାଣିନାହିଁ।